उत्कल, उड़ीसा या कलिंग, जो भी नाम लो एक ही जगह को बताता है। ये जो भी उत्कल है इसको बनाने के पीछे जो सबसे बड़ा हाथ रहा है वो थे उत्कल गौरव मधुसूदन दास। उनकी जिंदगी, उनके काम और उनका निस्वार्थ भाव आज की दुनिया में दिखाई नहीं देता, तो इसलिए हम लोग यहाँ घूमने आए हैं उनके जन्म स्थान को, जिसे हम लोग आज मधु कोठी के नाम में जानते हैं। और हम आज यहाँ पर घूमेंगे और यहाँ पर काम करने वाले कुछ लोगों के साथ मुलाकात करेंगे कि उनका काम कैसा था और उनका इम्पैक्ट कैसा रहा हमारे सोसाइटी पे। आज आप इस बारे में जानने को चाहें तो चलिए शुरू करते हैं।
ଉତ୍କଳ ବିଶ୍ୱନାଥପୁର ମୋ ନାମ ହେଲା ଶରତଚନ୍ଦ୍ର ସାମଲ ଓଡ଼ିଶୀ ନୃତ୍ୟ ମୁଁ ଏଠି ନୃତ୍ୟ ଶିଖାଉଥିଲି ବାଇଜ ବାଇଜ ଏମିତି ହେଇକି ବର୍ତ୍ତମାନ ମୁଁ ୱାଚମ୍ୟାନ୍ ଡ୍ୟୁଟିରେ ବି ନାଇଟ୍ ଡ୍ୟୁଟି ଏତେ କଫି ଅଛି ଆଉ ମଧୁବାବୁଙ୍କ ଇଣ୍ଟରଭ୍ୟୁ ଦାୟିତ୍ୱ ମୋ ଉପରେ ଅଛି ଏପଟ ପ୍ରଡ଼କ୍ଟ ସବୁ ରକ୍ଷଣାବେକ୍ଷଣ ଏହା ହିଁ ସବୁଠୁ ପ୍ରଥମେ ରହିଲା ଯେ ଆମର ଯେଉଁ ଓଡ଼ିଶାରେ ଯେତିକି ଆମର ଲୋକ ଅଛନ୍ତି ପ୍ରାୟ ତାଙ୍କୁ କେବଳ ଆମେ ମଧୁବାବୁଙ୍କର ମଧୁବାବୁ କିମ୍ବା କୁଳବୃଦ୍ଧା ନାମରେ ଜାଣୁ କିନ୍ତୁ ତାଙ୍କର ଜୀବନକୁ କେବେ କୌଣସି ଲୋକ ପଢ଼ିବାର ଇଚ୍ଛା କରୁନି କ'ଣ ତା'ର କାରଣ କ'ଣ ସେତେବେଳେ ଓଡ଼ିଆରେ ଏତେ ପ୍ରସାରିତ ନଥିଲେ ଶିକ୍ଷିତ ସଂଖ୍ୟା କମ୍ ଥିଲେ ସେତେବେଳେ ପାଠ ପଢ଼ିବା ତ ଜିରୋ କହିଲେ ବି ଏକ ରକମ ଚଳେ ତାପରେ ବାଇଜ ବାଇଜ ପ୍ରମୋସନ୍ ଏଇ ଆସିବାରୁ ଏବେ ଯେତେବେଳେ ଜାଣିପାରିଲେ ପ୍ରଭାବଟା ଏଇଆ ଏବେ ସମସ୍ତେ ଚାହୁଁଛନ୍ତି ତାଙ୍କର ମୂଳ ଦୁଆରୁ ଜାଣିବା ପାଇଁକା ଜନ୍ମ ବୃତ୍ତାନ୍ତ ଏଇଟା ତାଙ୍କର ଏଣ୍ଟ୍ରି ଏ ଏଣ୍ଟ୍ରି ସାରି ଜନ୍ମଗ୍ରହଣ କରିଥିଲେ ପ୍ରଭାବଙ୍କର ଶିକ୍ଷା ବିଷୟରେ ଦେଖନ୍ତୁ ପିଲାଦିନଠୁ ତ ଆପଣଙ୍କର ପଢ଼ିଥିବେ ତୁମ ପରି ଛୋଟ ପିଲା କିଏ ଏମିତି ପଢ଼ିଥିବେ ମହାସୁନ୍ଦରୀ ସ୍କୁଲରେ ସେ ପାଠ ପଢ଼ୁଥିଲେ ସେତେବେଳକୁ ଆମର ଜନ୍ମ ହେଇନି ଆମେ ଶୁଣିଲୁ ଯେତେବେଳେ ଗାନ୍ଧୀ ଆସିଲେ ଆମ ଏରିଆକୁ ଏଠି ଦର୍ଶନ କରିବା ପାଇଁ ସେ ଛାତ ଉପରେ ଏଇ ଯେଉଁ ଗ୍ରୀନ କଲର ସ୍କାଏ କଲରଟା ଦେଖାଯାଉଛି ତା ସେପଟ ତାଙ୍କ ବାପାଙ୍କ ପାଖରେ ସେଠି ସେ ଥିଲେ ଗୋଟେ ରାତି ଯାପନ କରୁଛନ୍ତି ସେ ଜାଗା ବି ଅଛି ସେଠି ବି ଦିଆ ହେଇଛି ସବୁ ଲେଖା ବି ତାଙ୍କର ଅଛି ସେସବୁ ଅଛି ଏପଟେ ଦେଖନ୍ତୁ କୋଟି ଖାଉ ଷାଠିଏ କିଲୋ ଯେଉଁ ବାବୁ କହିଥିଲେ ମୁଁ ସବୁ ବୁଲେଇ ଦେଖିବି ଆଉ କେହି ଅଛନ୍ତି କି ଯିଏ ଜାଣିଛନ୍ତି ମଧୁବାବୁ ବିଷୟରେ ସାର୍ ସବୁଠୁ ପ୍ରଥମ ହେଲା ଯେ ଆମର ମଧୁବାବୁ ବିଷୟରେ ଆପଣଙ୍କର ପ୍ରଥମ ଓପିନିୟନ୍ କ'ଣ ଦେଖନ୍ତୁ ମଧୁବାବୁକୁ କହିବାକୁ ଗଲେ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପାଇଁ ଭଲ ଲାଗିଥାନ୍ତି ଆମେ ସ୍ୱତନ୍ତ୍ର ଓଡ଼ିଆ ବୋଲି ପରିଚୟ ପ୍ରଥମତଃ ଆରମ୍ଭ କରିଥିଲୁ ଭାଷା ବି ଜ୍ଞାନ କରିଥାନ୍ତି ସାର୍ ମାନେ ଆସିଥିଲେ ତାଙ୍କର ସେତେବେଳେ ସେ ଏତେ ମାନେ ଓଡ଼ିଆକୁ ଯେତେବେଳେ ଅନ୍ୟ ଷ୍ଟେଟ୍ ଲୋକମାନେ ତାଙ୍କୁ ଘରେ ଘରେ ଗଲେ
ସେତେବେଳେ ଅନୁବାଦ ଦେଲେ ମୋ ଓଡ଼ିଶା ଯାହା ବି ହେଲେ ମୁଁ ବିଶ୍ୱ ଦରବାରରେ ପରିଚୟ କରିବି। ଏଇଟା ଲାଗି ମୋ ଦେଶର ଶିଳ୍ପୀମାନେ ଯେଉଁ ଭୟ କାର୍ଯ୍ୟକ୍ରମ ପାଇଥିଲେ ତାହା ବି ଯେଉଁ